Agora eu tenho que ir lá, pizza fazer lá. ଭଲ ପାଣିଟା ରହିଲା ନଦୀ ପାଣିଟା ଛୋଟ ପିଲା ଯଦି ପିଇବେ ତାକୁ ଠୁଙ୍ଗାରେ ଦେବୁ ସେ ପିଇବେ ଏଇଟା ଥଣ୍ଡା ଗୁଡ଼ି ରଖେ ନଦୀ ପାଣି ପିଇଲେ ପିଇବୁ ଭଲ ପାଣି ନାଲି ହେଇଗଲା ପାଣି ଗୁଡ଼ାକ ଭାଇ ପାଣି ଗୁଡ଼ାକ ନାଲି ହେଇଗଲା ପାସ୍ କଲରଟା ନାଲି ଆସିବ ନାଲି ଆସିବନି ମାନେ ଖଇଟା ଭଳିଆ ଆସିବ ତାହେଲେ ପାସ୍ଟା କହିଥିଲେ ନଦୀ ପାଣି ଆଣିଥାନ୍ତେ ନଦୀ ପାଣି ତୁ ସେଟା ଛାଡ଼ିବୁ ତୁ ଜରି ଛାଡ଼ିକି ଆସିବୁ ଗୁଜରାଟ ସେଥିଲା ଭଲ ଅଛି କ'ଣ ପାଶରେ କୋଡ଼ି ଟିକେ କରିବୁ ନା ଆଉ ଅମୁଲ ପଇଲା ତାକୁ କୁଟା ହବ ତାପରେ ଏଠୁ ଚାଉଳ ପଇଲା ଶିଖିଯିବୁ ଚିନି ପଇଲା ଶିଖିଯିବୁ ଆଉ କାକୁଡ଼ି ପଇଲା ଏଇ ଯେଉଁ ନାଇଁ ବେ ସୁନିଲି ଅଛି ତାଙ୍କ ପୁଅ ସାଗରୀ ଅଛି ଚାଉଳ ବତୁରିଲ ହଁ ବତୁରା ହେଇଛି
କହିଥାନ୍ତେ ତତେ ହ୍ୟାଲୋ ସାର୍ ହ୍ୟାଲୋ ହଉ ତାଙ୍କ